2001 ରେ ଯେଉଁ ଆଟାକ୍ ହେଇଥିଲା ତାହା ଏକ ଟେରୋରିଷ୍ଟ ଆଟାକ୍, ଆତଙ୍କବାଦୀମାନଙ୍କ ଦ୍ୱାରା ଆଟାକ୍, ଯେଉଁ ଆଟାକ୍ ପାକିସ୍ତାନରେ ବସିଥିବା ତାଙ୍କର ଆକାମାନେ ତାକୁ ସଂରକ୍ଷଣ କରିଥିଲେ, ଏବଂ ଏଠିକାର ଦିଲ୍ଲୀର ଅଫଜଲ ଗୁରୁ ତାର ମାଷ୍ଟର ମାଇଣ୍ଡ ଥିଲେ। ସେ ଦୃଷ୍ଟିରୁ ସେ ଆଟାକ୍ ସହିତ କାଲିର ଘଟଣାକୁ ତୁଳନା କରିବା ଠିକ୍ ହେବ ନାହିଁ, କାରଣ 2001 ମସିହା 13 ଡିସେମ୍ବରରେ ଯେଉଁ ଆଟାକ୍ ହେଲା, ସେ ଆଟାକ୍ରେ ଯେଉଁମାନେ ଟେରୋରିଷ୍ଟ ଆସିଥିଲେ ସିଏ ଗୋଟିଏ ଗେଟ୍ କ୍ରାସ୍ କରିକି ଆସିଥିଲେ, ଗେଟ୍ ଭାଙ୍ଗିକି ଭିତରକୁ ପଶିଥିଲେ ପାର୍ଲାମେଣ୍ଟ କମ୍ପ୍ଲେକ୍ସ ଭିତରକୁ, ଏବଂ ସେମାନେ ଫାୟାରିଂ କରିଥିଲେ, ଫାୟାର ଆର୍ମସ୍ ନେଇକି ଆସିଥିଲେ, ମାରଣାସ୍ତ୍ର ନେଇକି ଆସିଥିଲେ, ସେଇଥିରେ ମଧ୍ୟ ଲୋକଙ୍କୁ ମାରିବା ପାଇଁ ଉଦ୍ୟମ କରିଥିଲେ, ଯାହାଫଳରେ 13 ଜଣ ସିକ୍ୟୁରିଟି ଆଉ ୱାଚ୍ ଆଣ୍ଡ ୱାର୍ଡ ଷ୍ଟାଫ୍ ଆଉ CRPF ଷ୍ଟାଫ୍ଙ୍କର ମୃତ୍ୟୁ ହୋଇଥିଲା। ଏଥର ଯେଉଁଟା ଘଟିଲା ଗତକାଲି ତାର 22 ବର୍ଷ ପରେ, ଇଏ ଭାରତୀୟମାନଙ୍କ ଦ୍ୱାରା ଘଟିଥିବା ଏକ ଘଟଣା, ଇଏ ଗୃହ ଭିତରେ ଘଟିଥିବା ଏକ ଘଟଣା, ଯାହାକୁ ଆମେ ଇଂରେଜୀରେ କହୁଛୁ ବ୍ରିଚ୍ ଅଫ୍ ସିକ୍ୟୁରିଟି। ସିକ୍ୟୁରିଟି ନିଶ୍ଚିତ ଭାବରେ ବ୍ରିଚ୍ ହୋଇଛି, ଏଥିରେ କିଛି ସନ୍ଦେହ ନାହିଁ, ବାରମ୍ବାର ସେ କଥା ମଧ୍ୟ ସ୍ୱୀକାର କରାଗଲାଣି, ସ୍ପିକର ନିଜେ ମଧ୍ୟ ସେ କଥା କହିଛନ୍ତି, ଯାହାଫଳରେ କେତେଜଣ ସିକ୍ୟୁରିଟି ଦାୟିତ୍ୱରେ ଥିବା କର୍ମଚାରୀଙ୍କୁ ମଧ୍ୟ ଏବେ ସସ୍ପେଣ୍ଡ କରାଯାଇଛି। ତଦନ୍ତ CRPF ଯିଏ ମୁଖ୍ୟ ସିଏ ବର୍ତ୍ତମାନ ତଦନ୍ତ କରୁଛନ୍ତି। ସେତେବେଳେ ପୁରୁଣା ପାର୍ଲାମେଣ୍ଟ ବିଲ୍ଡିଂରେ ଗ୍ୟାଲେରୀ ଯଦିଓ ଅନେକ ଉଚ୍ଚରେ ଥିଲା, ସେଠୁ ମଧ୍ୟ ପୂର୍ବରୁ 25 ବର୍ଷ ତଳେ 40 ବର୍ଷ ତଳେ କି ତା ପୂର୍ବରୁ ମଧ୍ୟ ଲୋକ ତଳକୁ ଡେଇଁଛନ୍ତି ପ୍ରତିବାଦ ଜଣାଇବା ପାଇଁ। ଏଠି ଯେଉଁ ନୂଆ ବିଲ୍ଡିଂଟି ହେଇଛି, ନୂଆ ପାର୍ଲାମେଣ୍ଟ ସଂସଦ ଭବନ ହେଇଛି, ଏଠି ଗ୍ୟାଲେରୀ ଅପେକ୍ଷାକୃତ ତା ଅପେକ୍ଷା ଛୋଟ, ମାନେ ବ୍ୟବଧାନ ସେତେ ଅଧିକ ନୁହେଁ, ତେଣୁ ଏଠି ଡେଇଁବା କିଛି ପରିମାଣରେ ତାଙ୍କୁ ସହଜ ହେଇଛି। କିନ୍ତୁ ଯେଭଳି ଭାବରେ ସେମାନେ ତଳକୁ ଡେଇଁଲେ ଏବଂ ଗୋଟାଏ ବେଞ୍ଚ ପରେ ଆଉ ଗୋଟେ ବେଞ୍ଚ, ଏଭଳି 5ଟି ବେଞ୍ଚ ପର୍ଯ୍ୟନ୍ତ ଅତିକ୍ରମ କରିଗଲେ, ଆଉ ଆଗକୁ ଯାଇ ନ ପାରିବା କାରଣରୁ ଯେହେତୁ ସାଂସଦମାନେ ତାଙ୍କୁ ଅଟକେଇ ଦେଲେ, ଚାରିପାଖରୁ ଘେରିଦେଲେ, ତେଣୁ ସେମାନେ ନିଜ ଜୋତା ଭିତରୁ ଏ ପ୍ରକାରର ଏକ ଗ୍ୟାସ୍ ବାହାର କରିକି ଫଟେଇଲେ। ଆଶଙ୍କା ଏବେ ପରବର୍ତ୍ତୀ ଅବସ୍ଥାରେ ହେଉଛି ଯେ ତାହା ସଲଫର ଡାଇଅକ୍ସାଇଡ଼ ଥିଲା, ଆଉ ହୁଏତ କିଛି ମାରାତ୍ମକ ଗ୍ୟାସ୍ ହୋଇପାରିଥାନ୍ତା, ଯାହା ଅନେକଙ୍କୁ ସାଙ୍ଘାତିକ ସ୍ଥିତିକୁ ନେଇଯାଇଥାନ୍ତା। ସୌଭାଗ୍ୟବଶତଃ ତାହା ନଥିଲା। ଏଇ ଯେଉଁମାନେ ଏଇ କାର୍ଯ୍ୟ କଲେ ସେମାନେ, ମୁଁ କହିବି ନାହିଁ ସେମାନେ ଆତଙ୍କବାଦୀ ବୋଲି, କିନ୍ତୁ ସେ ପ୍ରକାରର ଏକ କାର୍ଯ୍ୟକ୍ରମରେ ସେମାନେ ସାମିଲ ହେଲେ, ଯାହା ଅନ୍ଲଫୁଲ୍ ଆକ୍ଟିଭିଟି। ନିଶ୍ଚିତ ଭାବରେ ଏ 5 ଜଣ ଏବେ ପର୍ଯ୍ୟନ୍ତ ଧରା ହୋଇଛନ୍ତି, ଆଉ ଜଣେ ଫେରାର ଅଛି ବୋଲି ଜଣାଯାଉଛି। କିନ୍ତୁ ଯେଉଁ ଢଙ୍ଗରେ ଏ 5 ଜଣ ବା 4 ଜଣଙ୍କୁ ସିଲେକ୍ଟ କରାଯାଇଛି, ଜଣେ ମୈସୁରର, ଜଣେ ମହାରାଷ୍ଟ୍ରର ଲାଟୁରର, ଜଣେ ଦିଲ୍ଲୀର, ଜଣେ ହିସାରର ହରିୟାଣାର, ଆଉ ଜଣେ ଲକ୍ଷ୍ନୌର, ଏଇ ଏଇ ଯେଉଁ ଏବଂ କଲିକତାରୁ ମଧ୍ୟ ଜଣେ ସେଥିରେ ସମ୍ପୃକ୍ତ ଥିବା ଜଣାପଡ଼ୁଛି, NGO ଗୋଟେ ତା ଭିତରେ ଅଛି ବୋଲି ଜଣାପଡ଼ୁଛି। ଏସବୁ ଭିତରେ ଜଣାଯାଉଛି ଯେ ଆଉ ଜଣେ କିଏ ମାଷ୍ଟର ମାଇଣ୍ଡ ଏହା ପଛରେ ଅଛି, ଯିଏ ଦର୍ଶାଇବାକୁ ଚାହୁଁଥିଲା ଭାରତବର୍ଷ ସାରା ଅସନ୍ତୋଷ ବିଶେଷ କରି ଯୁବ ସମାଜ ଭିତରେ ସୃଷ୍ଟି ହୋଇଛି, ଲୋକଙ୍କ ଭିତରେ ଅନଇମ୍ପ୍ଲୟମେଣ୍ଟକୁ ନେଇକି, ବେରୋଜଗାରକୁ ନେଇକି, ଦରଦାମ ବୃଦ୍ଧିକୁ ନେଇକି ଅସନ୍ତୋଷ ଅଛି। କିନ୍ତୁ ସେ ଅସନ୍ତୋଷକୁ ଏ ପ୍ରକାର ଭାବରେ ପ୍ରତିବାଦ କରିବା ପାଇଁ ଗୃହ ଭିତରକୁ ଆସିକି ଡେଇଁବା, ଏଇଟା ନିଶ୍ଚିତ ଭାବରେ କେବେ ହେଲେ କେହି ସମର୍ଥନ କରିପାରିବେ ନାହିଁ। ଯେଉଁ ଗ୍ୟାସ୍ଟି ସେମାନେ କଲେ, ବିଶେଷ କରି ୟେଲୋ ହଳଦିଆ ରଙ୍ଗର, ତାହା ମଧ୍ୟ ଆଉ ଏକ ଆଶଙ୍କାକୁ ଦୃଢ଼ୀଭୂତ କରୁଛି। ପନ୍ନୁ ବୋଲି ଯେଉଁ ଆତଙ୍କବାଦୀ ବାହାରେ ଅଛି, ବିଦେଶରେ, ଆମେରିକାରେ, କାନାଡ଼ାରେ ତା'ର ବିଚରଣ ହେଉଛି, ଯାହାକୁ ଭାରତକୁ ଫେରାଇ ଆଣିବା ପାଇଁ ମଧ୍ୟ ବାରମ୍ବାର ଭାରତ ସରକାର ଦାବି କରୁଛନ୍ତି, ସିଏ 8-10 ଦିନ ତଳେ ଦାବି କହିଥିଲେ ଯେ 13 ତାରିଖ ଦିନ ପାର୍ଲାମେଣ୍ଟ ଉପରେ ଆକ୍ରମଣ ହେବ, ଏବଂ ଏ ଘଟଣାଟି ମଧ୍ୟ 13 ତାରିଖରେ ଘଟିଛି। ଏବଂ ଯେଉଁ ଖଲିସ୍ତାନୀ ଆତଙ୍କବାଦୀ, ସେମାନେ ହଳଦିଆ ରଙ୍ଗକୁ ସବୁବେଳେ ବ୍ୟବହାର କରନ୍ତି, ଏଠି ଯେଉଁ ସୋଡ଼ିୟମ ଡାଇଅକ୍ସାଇଡ଼ର ଯେଉଁ ଫ୍ଲେମ୍ଟି ବାହାରିଲା, ତାହା ମଧ୍ୟ ହଳଦିଆ ରଙ୍ଗର, ଆ ଭିତରେ କ'ଣ ସମ୍ପର୍କ ଅଛି, ପ୍ରମାଣ ମିଳିବ, ମିଳିଲା ପରେ ଯାଇକି ଜଣେ କହିବ, କିନ୍ତୁ ଅନୁମାନ କରାଯାଉଛି। ତା ସହିତ ଭାରତବର୍ଷରେ ଅନେକ ପରିମାଣରେ ଅର୍ବନ ନେକ୍ସଲାଇଟ୍ ମଧ୍ୟ ବିଚଳନ କରୁଛନ୍ତି, ସେମାନଙ୍କର କିଛି ହାତ ଆ ପଛରେ ଅଛି କି ନାହିଁ, କାରଣ ଏମାନେ, ତା ଭିତରୁ ଜଣେ ଇଞ୍ଜିନିୟରିଂ BTECH କରିଥିବା ଗୋଟିଏ ପିଲା, ଅନ୍ୟମାନେ ଏତେ ପରିମାଣରେ ଶିକ୍ଷିତ ନୁହନ୍ତି,
କିନ୍ତୁ ସେମାନେ ରୋଜଗାର କରୁଥିଲେ, ଜଣେ ଇ ରିକ୍ସା ଚଲାଉଥିଲା, ଏମିତି ନୁହେଁ ଯେ ସେମାନେ ସମ୍ପୂର୍ଣ୍ଣ ଭାବରେ ବେକାର ଥିଲେ। ସେ ଦୃଷ୍ଟିରୁ ମୁଁ ଭାବୁଛି ଏସବୁ ଦିଗ ଉପରେ ତଦନ୍ତ ଚାଲିଛି ଏବଂ ତଦନ୍ତର ରିପୋର୍ଟ ଆସିଲା ପରେ ପ୍ରକୃତ ତଥ୍ୟ ଆମ ସାମ୍ନାକୁ ଆସିବ। ଗତକାଲି ସ୍ପିକରଙ୍କର ଅଧ୍ୟକ୍ଷତାରେ ଏକ ଅଲ୍ ପାର୍ଟି ମିଟିଂ ଲିଡର୍ସମାନଙ୍କର ହୋଇଛି ଏବଂ ସେଥିରେ କେତେଗୁଡ଼ିଏ ପ୍ରସ୍ତାବ ମଧ୍ୟ ଦିଆଯାଇଛି, ଯେଉଁ ପ୍ରସ୍ତାବ ଗୁଡ଼ିକ କାର୍ଯ୍ୟକାରୀ ଏବେ କରାଯିବ। କିନ୍ତୁ ଆଉ ମାତ୍ର ଗୋଟିଏ ସପ୍ତାହ ରହିଲା, ପାଞ୍ଚ ଛଅ ଦିନ ରହିଲା ଗୃହ କାର୍ଯ୍ୟ ଚାଲିବା ପାଇଁ। ଏହି ସମୟରେ ଆଉ କୌଣସି ଭିଜିଟର ଆସିବେ ନାହିଁ, ଗହଳି ମଧ୍ୟ ପାର୍ଲାମେଣ୍ଟରେ କମିଯିବ। ପୁଣି ଫେବୃଆରୀ ମାସ ବେଳକୁ ବା ଜାନୁଆରୀ ଶେଷରୁ ଆରମ୍ଭ ହୋଇ ଫେବୃଆରୀ ପାଞ୍ଚ ସାତ ଦିନ ଯାଏ ଯେଉଁ ହାଉସ୍ ଚାଲିବ, ସେତେବେଳେ ମଧ୍ୟ ସେପରି ବିଶେଷ କିଛି ଗହଳି ମଧ୍ୟ ହେବ ନାହିଁ। ତେଣୁ ଗୋଟେ ଲମ୍ବା ସମୟ ବର୍ତ୍ତମାନ ମିଳିବ ପାର୍ଲାମେଣ୍ଟ ସେକ୍ରେଟେରିଏଟ୍କୁ ସୁରକ୍ଷାର ବ୍ୟବସ୍ଥା ଆଉ ଟିକିଏ ମଜବୁତ କରିବା ପାଇଁ। କିନ୍ତୁ ଏତିକି ସ୍ପଷ୍ଟ ଯେ ଯେତେ ଆମେ ସୁରକ୍ଷା ମଜବୁତ କଲେ ବି ସୁରକ୍ଷା କର୍ମଚାରୀ ଯଦି ସବୁବେଳେ ସତର୍କ ନ ରହିବେ, ଏ ପ୍ରକାରର ଦୁର୍ଘଟଣା ଘଟିବ।